ମଉସା ଆମେ ଭିଡିଓ କରୁଛୁ ଆମ ଜେନେରେସନ ମାନଙ୍କୁ ଦେଖିବା ପାଇଁ କି ଓଲ୍ଡ ଜେନେରେସନ ର ଲୋକମାନେ କେମିତି ଥିଲେ ଆଉ ଆମ ଜେନେରେସନ କେତେ ଖରାପ ହେଇ ଆସୁଛି। ତ ଆପଣଙ୍କ ନାଁ ପ୍ରଥମେ କଣ କୁହନ୍ତୁ? ପତିତ ପାବନ ପାଣିଗ୍ରାହୀ। ଆପଣଙ୍କ ଘରଟା? ଇମ୍ବି ପଟା ଗଣିଆ ପାଖରେ, ତ ନୟାଗଡ଼ ଜିଲ୍ଲା। ଆଜ୍ଞା ଆଜ୍ଞା। ତ ମଉସା କୁହନ୍ତୁ ଆମକୁ, ଆମ ଯୋଉ ଜେନେରେସନ ରହିଲା, ଆପଣ ତ ବହୁତ ପୁରୁଣା କାଳର ଲୋକ, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆଉ ଆମ ଜେନେରେସନ କେମିତି ଗୋଟେ ଖରାପ ଇଏ ଆଡକୁ ଗତି କରୁଛି, ସେଇ ବିଷୟରେ କିଛିଟା ପଦ କୁହନ୍ତୁ ଆପଣ। ଖରାପ ଜାଗାରେ ଯିଏ ଗତି କରୁଛି ବୋଲେ ସେତେବେଳେ ବଡ଼ ଲୋକକୁ ହିଁ ଆଜ୍ଞା ପିଲେ ଆଜ୍ଞା। ମାନୁଥିଲେ, ହଁ ହଁ ହଁ। ତାଙ୍କ କଥା ମାନିକି ସବୁ କଥା ଚଳୁଥିଲେ। ଆଜିକାଲି ପିଲେମାନେ ସେ କହିଲେଣି ଆମେ ଆମର, ଆମେ ଆମର। ଆମେ ଆମର, ମୁଁ ତ ଆଉ ଓହୋ, ମାନେ ମୁଁ ଆଉ ଆମର। ହଁ, ବୁଝିଲି ବୁଝିଲି। ହଁ। ମୁଁ ମାନେ ସବୁ ନିଜେ ମୁହଁ ବଡ଼ା ଆଉ ଆଜ୍ଞା ଆଜ୍ଞା। ସଭା ସମିତି ହେଲେ ବୁଢ଼ା ବୁଢ଼ା ବସିବାକୁ ଯାଉଛନ୍ତି। ହୁଁ ହୁଁ। ଭେଣ୍ଡିଆ ପନ୍ଥା ଯାହା କହିବେ, ନହେଲେ ରାଜନୀତି ଖେଳିବ ଅଲଗା। ରାଜନୀତି। ଆଜିକାଲି ରାଜନୀତି ଯୁଗ ହଁ ହେଇଗଲା। ହଁ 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 ହଁ। ସେତେବେଳେ ଥିଲା ମଫସଲ ଯୁଗ। ହୁଁ ହୁଁ। ସେତେବେଳେ ମାନନା ଥିଲା, ମେମ୍ବରକୁ ମାନୁଥିଲେ, ହୁଁ। ତା ଇଏ ପ୍ରଧାନକୁ ହିଁ ମାନୁଥିଲେ। ଆଜ୍ଞା ଆଜ୍ଞା। ଆଜି ଆଉ ତ ଇଏ ଚେୟାରମ୍ୟାନ ରହିଲେ, ଏମଏଲଏ ରହିଲେ, ଆଉ ସରପଞ୍ଚ ରହିଲେ, ସେ ଯୁଆଡ଼େ ଦଳ ବନେଇଲେ ସେ ଦଳ ବଦରେ ଚାଲିଲା ଆଉ କଣ। ହଁ, ତ ମଉସା ଆମ ଯୋଉ ଜେନେରେସନ ଆଜିକାଲି ବାପା ମାନଙ୍କୁ ମାନୁନାହାନ୍ତି, ତ ତା ବିଷୟରେ କିଛି କୁହନ୍ତୁ। ବାପା ମାଆଙ୍କୁ ମାନୁନାହାନ୍ତି, ଯଥା ବାଟରେ ସେ ଯାଉଛନ୍ତି। ଆଉ ଆଜିକାଲି ତ ବାପା ମାଆଙ୍କୁ ନ ମାନିବା ମାନେ ଏହା କାରଣ କଣ, ମାନେ କାହିଁକି ମାନୁନାହାନ୍ତି ଆଜିକାଲି ଲୋକ? ପିଲେ ସବୁ ଯୋଉ କଲେଜ ପଢିଗଲେ ନଲେଜ ବାହାରି ପଡିଲା। ମଉସା ଠିକ କଥାଟି କହିଲେ। ହଁ, ହଁ ନଲେଜ ବାହାରିଲା, ତେଣୁକରି ସେ ବହୁତ ପ୍ରକାର ଆଡ଼ା ଚଉଡ଼ା ଭାଷା ଶିଖିଗଲେ। ହଁ। ତେଣୁ ବାପା କହିବେ ତୁ କେସ୍, ସେତେବେଳେ କେସ୍ କହିବାର ଥିଲା। ବାପା ଯୋଉଟା କହୁଥିଲେ ଗ୍ରହଣ କରିନେଉଥିଲେ। ନାଇଁ, ଆଜିକାଲି ତ ଆମର ଯୋଉ ଦେଶ ମଡର୍ଣ୍ଣ ହଉଛି, ତ ୟା ବିଷୟରେ କଣ କହିବେ? ମଡର୍ଣ୍ଣ ହେଲା ପରେ ସବୁ ଭଲ ଜିନିଷ ଶିଖିବା କଥା ନା, ବଟ ଏବେ ସବୁ ଖରାପ ଜିନିଷ ଶିଖୁଛନ୍ତି। ହଁ, ତ ଭଲ ଜିନିଷ ଆମ ବେଳେ କଣ ଥିଲା? ଭଲ ଥିଲା, ଆମ ବାପା ମାଆକୁ ହିଁ ଆମେ ମାନୁଥିଲୁ, ଆମ ପିଲା ଆମକୁ ମାନୁଥିଲେ, ହଁ ଆମ ହଁ। ପିଲା ବି ମାନିଛନ୍ତି। ବର୍ତ୍ତମାନ ପିଲା ଆଉ ବାପା ମାଆଙ୍କୁ ମାନେ ମାନିବାର ନାହିଁ। ଏବେକା ଯୁଗରେ ଲୋକ ବହୁତ ଶିକ୍ଷିତ ହେଇକି ବି ଏମିତି କାମ କରୁଛନ୍ତି। ଅସିକି ସବୁ ଯାଉଛନ୍ତି। ହଁ ଜାତୀୟ ଜାତି ନାହିଁ, ଭଲ ମନ୍ଦ ନାହିଁ, ଭଲ ପାଇବା ଯୁଗ ହେଇଗଲା। ସେତେବେଳେ ଆଉ ଭଲ ପାଇବା ଯୁଗ ନୁହେଁ। ବାପା ମା ଯୋଉଠି ଯୋଉଟା ସ୍ଥିର କରୁଥିଲେ, ସେଇଠି ସେ କାର୍ଯ୍ୟକଳାପ ହାସଲ ହଉଥିଲା। ଆଉ ଆଜିକାଲି ଆଉ ବାପା ମାଙ୍କ ଆୟତରେ ନାହାନ୍ତି। ପିଲେ ତାଙ୍କ ଆଜ୍ଞା ଆଜ୍ଞା। ଆୟତରେ ଫୋନ ଯୁଗ ହେଲା ଦିନୁ, ହୁଁ ହୁଁ। ଟିଭି ଯୁଗ ହେଲା ଦିନୁ, ସେ ତାଙ୍କ ରାସ୍ତାରେ ମାନେ ଚାଲିଲେ। ଆପଣଙ୍କ କହିବା ମତରେ କି ଫୋନ ପାଇଁ ଆମ ଜେନେରେସନ ଟା ବହୁତ ବିଗିଡି ଯାଉଛି। ବିଗିଡ଼ି ଯାଉଛି, ଭଲ ଅଛି ଆମେ ମନ୍ଦିରରେ ପ୍ରୟୋଗ କରୁଛେ। ଓହୋ, ମାନେ ରାମାୟଣ ଫୋନ ଟା ଅଛି, ଭଲ କିନ୍ତୁ ଆମେ ତାକୁ ଖରାପ ୱେରେ ଖରାପରେ ବ୍ୟବହାର କରୁଛେ। ଫୋନ ଆଜି ଗୋଟେ ମରିଗଲା ହୁଁ। ପରିବାରର, ଯାହାହେଲେ 5 ମିନିଟ ଭିତରେ ସବୁଆଡେ ଖେଳିଗଲା। ହଁ ବମ୍ବେ ସହର ସହ ହୁଁ। ସେତେବେଳେ 10 ଦିନ 15 ଦିନ ନହେଲା ସେ ଶୁଦ୍ଧ ଘର ଶୈଳ ବି ଜାଣୁଥିଲେ। ହଁ ହଁ ହଁ, ଠିକ ଠିକ କଥା କହିଲେ। ସେଇଟା ଗୋଟିଏ ହେଲା, କୌଣସି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଜ୍ଞା। ହଠାତ୍ ଗାଁକୁ ପଳାଉଛି ସମ୍ବାଦ। ହୁଁ। ସେ ତାଙ୍କର ପରିବାର ପଳେଇ ଆସୁଛନ୍ତି, ବା ତାଙ୍କର ଯିଏ ଅଭିଭାବକ ପଳେଇ ଆସୁଛନ୍ତି, ପିଲାକୁ କି ସ୍ତ୍ରୀ କି ବା ମଣିଷକୁ ନେଇକି ଯାଉଛନ୍ତି, ବା ଯାହା ତାଙ୍କର ବ୍ୟବସ୍ଥା କରୁଛନ୍ତି। ଆଜ୍ଞା ସେତେବେଳେ ସେ ମରିଗଲେ ସେଟା କିଛି ଜାଣି ହଉନଥିଲା, କୋଉଠାରେ କଣ କିଏ ପଡିଛି ଆଜ୍ଞା। ନା ପଡିଛି। କିନ୍ତୁ ଆଜିକାଲି ଯୋଉ ଫୋନ ନମ୍ବର ଦ୍ଵାରା ସେ ସବୁ ପ୍ରକାର ପ୍ରଚଳନ ହେଇଯାଉଛି, ବା ହଠାତ୍ ସବୁଆଡେ ଧରା ପଡିଯାଉଛି। ସେଥିରେ ବି ମଧ୍ୟ ଲୋକ ତ ଛାଙ୍କ ମଉସା ହଉଛନ୍ତି। ଆମକୁ ତିନିଟା ମାନେ ଇଏ କୁହନ୍ତୁ, ଯୋଉଥିରେ ଆମେ ଯୋଉଟା କଲେ ଆମ ଜେନେରେସନ ଟିକେ ଭଲ ଆଡକୁ ଗତି କରିବ। ମାନେ ଯେମିତି କି ବାପା ମାନଙ୍କ ସ୍ନେହ କରିବା, ଆଦର କରିବା, ସେମିତି ଟାଇପ ର କଣ କଣ ଆମେ କରିବା ଦରକାର? ଆଗେ ଥିଲା ବାପା ମାଆକୁ ହିଁ ପିଲେ ପଚାରୁଥିଲେ, ବୋହୂଏ ପଚାରୁଥିଲେ। ହଁ ବର୍ତ୍ତମାନ ପିଲେ ବୋହୂଏ ପିଲା ଭେଣ୍ଡା ପୁଅ ମାନେ ବାହା ହେଇ ପଡିଲେ, ତାଙ୍କ କାଲର ଝିଙ୍କି ତାଙ୍କ ଆଇତରେ ସେ ରଖିଲେ। ଏଇଟା ବୁଝିହେଲାନି ମଉସା, ଆଉଥରେ କଣ କହିଲେ? ଆଗ ବେଳେ ହୁଁ ପୁଅ ବୋହୂ ଶାଶୁ ଶ୍ୱଶୁରକୁ ହିଁ ମାନୁଥିଲେ। ହୁଁ ହୁଁ ବର୍ତ୍ତମାନ ଯୁଗରେ ଆଉ ଶାଶୁ ଶ୍ୱଶୁର କଣ, ସେ କଣ କରିଥିଲେ, ବୋହୂ ଅଟଉଛି ପୁଅକୁ। କିନ୍ତୁ ହଁ ପୁଅ ଲାଳନା ପାଳନା ହେଇଛି, ବାପା ମା କଣ ସାକ୍ରିଫାଇସ୍ କରୁଛନ୍ତି। ହଁ, ଶ୍ରମ ପରିଶ୍ରମ ଦ୍ଵାରା ତୁମେ ହୁଁ ଚାକିରି ବାକିରି କଲ, ବା ଭଲ ପଥକୁ ଗଲ। ସେ ଆଉ ପୁଅ ବି ମଧ୍ୟ ହେଇ ଲାଳାଟରେ ଆଉ ମନେ ରଖୁନାହାନ୍ତି। ତେଣୁକରି ସେ କାଲର ଝିଙ୍କିକି ରଖିଲେ ତାଙ୍କ ଆଗରେ, ଏଇଟା କରିବା ହେଇଟା କରିବା। ବାପା ମାଙ୍କୁ ପୋଷିବାନି, ଯେତେ ଧନୀ ଯେତେ ଚାକିରିଆ, ତିନି ଆଜ୍ଞା ତିନିଟା ପୁଅ ଚାକିରି କରିଛନ୍ତି, ଡାକ୍ତର ଫାକ୍ତର ବୋହୂ ମାନେ ଚାକିରି କରିଛନ୍ତି, ଆଜ୍ଞା। ତାଙ୍କ ବାପା ମା ମାନେ ଅନାଥ ଆଶ୍ରମରେ। ଏଇଟା ଶିକ୍ଷା ଏଇ ଯୁଗରେ। ହଁ, ତ ଏଇ ସବୁ ଖରାପ ଯୋଗୁ, ମାନେ ଇଏ ଯୋଗୁ ଆମର ଦେଶ ତଳକୁ ଗଲା ଭଳିଆ ହଁ ହଁ ଯାଉଛି ଆଉ କଣ। ଠିକ ଅଛି ଠିକ ସଭ୍ୟତାକୁ ଆସୁନି, ସଭ୍ୟତାକୁ ଆଜ୍ଞା ହଜାରେ ଆସିଲେ ଶିକ୍ଷିତ ଆକାରରେ, କିନ୍ତୁ ଅସଭ୍ୟ ବ୍ୟବହାର ହଉଛି। ଓହ ଆଜ୍ଞା। କୃଷ୍ଣ। ହଉ ମଉସା,
ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଆଉ ଆପଣଙ୍କ ଯୋଉ ଜ୍ଞାନ ସବୁ ଦେଲେ ଆମେ ମାନେ ଆମ ନିଜ ଲାଇଫରେ ତାକୁ ପ୍ରୟୋଗ କରିବୁ। ଆଉ କହିବା କଥା କି ସ୍ତ୍ରୀ ପିଲାଟା ଆମକୁ ଲାଡଣା ପାଳନା କରିକି ବଡ କରିଥିଲା ନା ବାପା ମା ଆମକୁ ବଡ ହଁ କରିଥିଲେ। ଏଇଟା ଠିକ କଥା। ସେ ତାର ପୁରା ପୁରା ଲାଇଫ ଟା ଆମ ଉପରେ ବିତେଇ ଦେଲେ, କିନ୍ତୁ ଆମେ କଣ କରୁଛେ ତାଙ୍କୁ ହତାଚାର କରୁଛେ। ଏଇଟା କହିବାକୁ ହଁ ପଡୁଛି। ହଁ। ହଉ ମଉସା, ଠିକ ଅଛି, ତାହେଲେ ଧନ୍ୟବାଦ।